ନିଶା ମୁଁ ତୁମ ବିନା ବଞ୍ଚିପାରିବିନି। ଶୁଣ, ତୁମେ ତୁମ ଘରେ ଯେଉଁ ସୁନ୍ଦରୀ ସ୍ତ୍ରୀଟି ରଖିଛ ନା, ସେ ସ୍ତ୍ରୀକୁ ବାହାର କରିଦିଅ। ତାପରେ ମୋତେ ତୁମ ଘରକୁ ନେଇଯିବ। ମୁଁ ତୁମର ହେଇକି ରହିବି। ନିଶା ସେ ସ୍ତ୍ରୀଟା ଏତେ ସହଜରେ ଯିବନି। ତାର ପୁଣି ଗୋଟେ ପୁଅଟି ଅଛି। ଆଚ୍ଛା ତୁମେ ଗୋଟେ କାମ କର, ତୁମେ ମୋ ସହିତ ଚାଲ, କୋର୍ଟ ମ୍ୟାରେଜ କରିନେବା। ତୁମେ କ'ଣ ମୋତେ ବୋକା ଭାବିଲ କି? ଆରେ ନିଶା ଏମିତି କ'ଣ କହୁଛୁ ଯେ? ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି। ପ୍ରଥମେ ତୁମ ସ୍ତ୍ରୀଙ୍କୁ ଘରୁ ବାହାର କରିଦିଅ। ସେ ତୁମ ଧନ ସମ୍ପତ୍ତିର ଅଧିକାର ହେବେନି। ମୁଁ ତୁମର ହେବି। ତୁମ ଧନ ସମ୍ପତ୍ତିର ସବୁ ଅଧିକାରିଣୀ ମୁଁ ହିଁ ହେବି। ଠିକ୍ ଅଛି ନିଶା, ମୁଁ ଚେଷ୍ଟା କରିବି। ବୁଝିଲ, ଆଜି ଘରୁ ବାପା ଆସିଛନ୍ତି। ମୁଁ ତାଙ୍କ ସାଥିରେ ସେମାନଙ୍କୁ ବିଦା କରିଦେବି। ତୁମ ବାପା ଆସିଲେ ତୁମେ କେମିତି ଜାଣିଲ ଆଜି? ତୁମେ ତ ଅଫିସରେ ଅଛ। ମୋତେ ମୋ ସ୍ତ୍ରୀ ଫୋନରେ କହିଥିଲା। ଆଚ୍ଛା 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 ଆଚ୍ଛା। ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି। ତୁମ ନିଜ କେୟାର ନେବ ନିତା। ନିତା? ନିତା ପୁଣି କିଏ? ସରି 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 ସରି, ମୋ ସ୍ତ୍ରୀଟା ନା ନିତା ତ, ସେଥିଲାଗି ନିଶାରୁ ନିତା ହେଲା, ଭୁଲ ପାଟିରୁ ବାହାରିଗଲା ଆଉ। ଠିକ୍ ଅଛି, ତୁମେ ବର୍ତ୍ତମାନ ଆସିପାର। ଓକେ। ଇଏ ମିଷ୍ଟର ଜଣକ ମୋତେ ଠକିବାକୁ ବସିଛନ୍ତି। ନିଜ ଘରେ ସ୍ତ୍ରୀ ଆଉ ପିଲା ଅଛି। ମୋର ଏତେ ଗୁଡ଼ିଏ ଧନ ସମ୍ପତ୍ତି ନେବା ପାଇଁ କେତେ ଯେ ଚେଷ୍ଟା କରୁଛନ୍ତି। ମୋତେ ଆଙ୍କୁ ଟିକେ ଜଗି ରଖି କାମ କରିବାକୁ ପଡ଼ିବ। ନରେଶ, ନରେଶ। ମା, ଆପଣ ମୋତେ ଡାକିଲେ? ହଁ ନରେଶ, ଆଉ ଆଜି ଟିକେ ଭଲ ଭଲ ତରକାରୀ ଟିକେ ରୋଷେଇ କର। ଆଉ ମୁଁ ଟିକେ ଯାଉଛି, ମୋର ବାହାରେ ଟିକେ କାମ ଅଛି। ସଞ୍ଜ ବେଳକୁ ଆସିଲେ ମୁଁ ଖିଆପିଆ କରିବି। ଠିକ୍ ଅଛି ମା। ମା, ଆଜି ଆଉ ନିତେଇ ଆସିବନି କି? ହଁ ହଁ, ତାର ତ ଟାଇମ୍ ହେଇଗଲାଣି 4ଟା ବେଳ। ସେ ଆସିବା କଥା, ମୁଁ ଦେଖିନି। ହ୍ୟାଲୋ ନିତେଇ, ଆଜି କାମକୁ ଆସିବନି କି? ହଁ ହଁ, ଯିବି। ଆଚ୍ଛା ଆଚ୍ଛା ଆଚ୍ଛା, କିଛି କାମରେ ବ୍ୟସ୍ତ ଅଛୁ କି? ନାଇଁ ନା, ଜଣଙ୍କ ଘରକୁ ଆସିଛି, ସେଠୁ କାମ ସହିତ ଯିବି। ହଉ ଠିକ୍ ଅଛି। ହଉ ଆସ ଜଲ୍ଦି ଆ। ଶୁଣ, ନିତେଇ ଆସିବ କାମକୁ। ମୁଁ ଯାଉଛି, ଟିକେ କାମ ଅଛି ମୋର। ଠିକ୍ ଅଛି ମା। ଆରେ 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 ମା, ତାଙ୍କ ମୋବାଇଲ ଛାଡ଼ି ଦେଇକି ପଳେଇଲେ। ହଁ, ମୁଁ ଯାଇ ଟିକେ ନିତେଇ ପାଖକୁ ଫୋନ କରିଦିଏ, ଟିକେ କଥା ହେଇଯିବି ମୁଁ ନିତେଇ ସହିତ। ହ୍ୟାଲୋ ନିତେଇ, କେମିତି କହୁଛ? ଆରେ ମୁଁ ନରିଶ କହୁଛି। ନରିଶ ତମେ ଫୋନ କରିଥିଲ? ହଁ, କୁଆଡ଼େ ଗଲୁ କି ନିତେଇ? ଆସୁନୁ ଜଲ୍ଦି। ଆସେ, ମା ଗଲେଣି ତାଙ୍କ କାମରେ। ଆଜି ଫୋନଟା ନେଇନାହାନ୍ତି ତ, ମୁଁ ତାଙ୍କରି ଫୋନରୁ ତୋ ପାଖକୁ କଲ୍ କରିଦେଲି ବା। ଆଇ ଜଲ୍ଦି ଆସେ, କାମ ମିଳିମିଶି କରିଦେବା। ଜଲ୍ଦି ରୋଷେଇ କାମ ସରି ଗଲେ ତାପରେ ଟିକେ ବସି ଥଟ୍ଟା ମଜା କଥା ହବା ଆଉ। ମୁଁ ଯାଏ, ରୋଷେଇ କରିଥାଏ, ନିତେଇ ଆସିବ ଆଉ। ଆରେ ନିତେଇ ଆସିଲୁ କି? ଆଉ ଟିକେ ବସ, ଗପିବା ଟିକେ, ଭଲ ମନ୍ଦ କଥା ହବା। ରୋଷେଇବାସ କରିବା ତ ଆଉ। ଆସ ବସ ଟିକେ। ଆଉ କହ ନିତେଇ, ଆଉ ତୋ ସ୍ୱାମୀର ଖବର କ'ଣ? ସେ ପୋଡ଼ା ମୁହଁ କଥା କୁହନା। ସେ ପୋଡ଼ା ମୁହଁଟା ଥାଇକି ଯା ନଥାଇକି ସେଇଆ। ସିଏ ଯଦି ଥାଆନ୍ତା, ମୁଁ କ'ଣ ଏଠିକି ଆଇଥାନ୍ତି ରୋଷେଇ କରିବାକୁ?